Welcome to my mini vlog. ରାତିରେ ମୋର ମଫଲର୍ ନ ମିଳିବାରୁ ବାବାଙ୍କ କେପ୍ଟା ପିନ୍ଧି ଶୋଇପଡ଼ିଥିଲି। ସବୁଦିନ ପରେ ଗୋଟେ କପ୍ ଚା ପିଇ ଦିନଟିକୁ ଆରମ୍ଭ କରିଥିଲି। ତାପରେ ଘରକୁ ଆସିଥିବା ଗୋଟେ ପାର୍ସଲକୁ ରିସିଭ୍ କରିଥିଲି। ମୋର ଲଞ୍ଚରେ ଥିଲା ଆଜି ଭାତ, ଡାଲି, ପିଠଉ ଭଜା। ଲଞ୍ଚ ସାରି ଟିକେ ରେଷ୍ଟ ନେଇଥିଲି। ସନ୍ଧ୍ୟାବେଳେ ଛାତ ଉପରେ ଯାଇ ଟିକେ ବୁଲାବୁଲି କରିବା ସମୟରେ ଏମିତି କିଛି ଦୃଶ୍ୟକୁ ଦେଖିଥିଲି। ପ୍ରକୃତିର ଦୃଶ୍ୟ ବି ବଡ଼ ଅଜବ। ପନିର ଉପରେ ଆଜି ଗୋଟେ ଟିପ୍ସ ଦେଉଛି। ଯଦି ପନିର ଫ୍ରିଜରେ ଅଧିକ ଦିନ ରହିଯାଇଛି, ତାହେଲେ ତାକୁ ଏମିତି ଗୋଟେ ଗରମ ପାଣିରେ ରଖି ଟିକେ ଫୁଟେଇ ଦିଅନ୍ତୁ। ପନିର ଆଗ ଭଳି ପୁଣି ସଫ୍ଟ ହେଇଯିବ। ଏଠି ମୁଁ ଆଳୁ ଭର୍ତ୍ତା ପାଇଁ ଛୁଙ୍କ ପ୍ରସ୍ତୁତ କରିଦେଲି। ତରକାରୀ ପାଇଁ କଟାଯାଇଥିବା ଆଳୁକୁ ଏଠି ମୁଁ ଗୋଟେ ପରେ ଗୋଟେ ପାଟିରେ ପକାଇ ଚାଲିଲି। ବଳି ଯାଇଥିବା ଆଳୁରେ ତରକାରୀଟିଏ ହେଲା, ସେଇଟା ପୁଣି କେମିତି ବାଦ ପଡ଼ିବ? ପନିର ପିସ୍ଟିରେ ପାଟିରେ ପଡ଼ିଲା ନା। ତାପରେ ଆସିଯାଇଥିଲା ଆଳୁ ଭର୍ତ୍ତାର ପାଳି। ଚାଟି ଚାଟି ଖାଇ ଦେଇଥିଲି ମୁଁ ସବୁ ପାଞ୍ଚ ଆଙ୍ଗୁଳି। ବନେଇଥିବା ଆଇଟମ୍ ଗୁଡ଼ିକୁ ରାତ୍ରି ଭୋଜନରେ ଖାଇଥିଲି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ବୋଲି ଆଶା କଲି।